ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, କିଛି ଟାଇମ୍ ହେଲାଣି 11 ବଜେ ହେଲାଣି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ତା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ପାଇଁ ଏତିକି ପ୍ରାର୍ଥନା। ଆଉ ଡାଲି ରଖିବ ଭାଜି, ଡାଲି ଆଜି ବଗାରିଛୁ, ବଗାରିକି ଯେତେ ଛୁଞ୍ଚ କରି ରଖିଦେବି। ଆଉ ମୋ ଚ୍ୟାନେଲ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ତାକୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଦେବ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଅଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଡାଲିଟା ପ୍ରେସର୍ରେ ଛୁଙ୍କ କରିକି ସେଥିରେ ବସେଇ ଦେବି। ଛୁଇଁ ଆଳୁ କଟାଇ ଥୁଆଇଛି, ମସଲା ଦେଇକି ଭଜା ହେବ, ଆଉ ପୋଟଳ ଆଳୁ ଚିପ୍ସ ହେବ। ତାର ଡାଲିଟା ମୁଁ ଧୋଇକି ବସେଇଛି। ଡାଲିର ନାଇଁ କ'ଣ ଦେଖିବାକୁ ପଡ଼ିବ, ଡାଲି ଅଛି ନା ନାଇଁ। ଅଳ୍ପ ଟିକେ ଡାଲି ଅଛି, ମୁଗ ଡାଲି ପକେଇବା, ମୁଗ ଡାଲି ମିଶେଇକି ଦେବା। ମୁଗ ହରଡ଼ ମିଶେଇକି ଭାଜି ଦେବା, କରିକି ଦେବା ଡାଲି ଗୋଟା ଦେହକୁ ପଡ଼ିଲା। ମୁଗ ହରଡ଼ ମିଶେଇକି ଡାଲି କରିଦେବା, ହରଡ଼ରେ ନାହିଁ, ଅଳ୍ପ ଟିକେ ଅଛି। ମୁଗ ଡାଲି ହରଡ଼ ଡାଲି ମିଶେଇ କରିବି, ଚାଉଳ ବସେଇକି ଭାଜିବା ନେଇଗଲା, କାହିଁକିନା କଢ଼େଇଟା ମଜା ହେଇନି, କଢ଼େଇଟା ପଛରେ ମାଜିବି। ଆଗ ମୁଗ ଡାଲି ସେଇ ତାୱାରେ ଭାଜିକି ବସେଇଦେବି ଡାଲି, ଛୁଇଁ ଆଳୁ ଭଜା, ଆଉ ଥୁଆ ହେଇଛି କଖାରୁ ଫୁଲ। କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି ଜଣାଇବେ, କଖାରୁ ଫୁଲ ପିଠା କାହାକୁ ଖାଇବାକୁ ଭଲ ଲାଗେ। କାହାକୁ ଖାଇବାକୁ ଭଲ ଲାଗେ ମୋତେ କହିବେ। ଚାଲନ୍ତୁ ବସେଇ ସାରେ ଡାଲିଟା ବସେଇ ସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ହେଲାଣି ଟାଇମ୍ 12:30। ମୁଁ ଡାଲି ଆଉ ହରଡ଼ ଡାଲି ମୁଗ ଡାଲି ତ ଆପଣମାନେ ଦେଖିଲେ, ମୁଁ ସେଠି ବସେ ଛୁଙ୍କ କରି ବସେଇଦେଲି, ସିଝିଗଲାଣି। ଅଇଖା ବସେଇଛି କ'ଣ ନା ଛୁଇଁ ଆଳୁ ହଳଦୀ ଲୁଣ ଗୋଳେଇକିନି ପାଣି ଦେଇକି ବସେଇଛି, ସିଝିଯାଉ, ତାପରେ ମସଲା ବାଟିବି। ରସୁଣ ଛଡ଼େଇ ଥୋଇଛି, ତେଲ ନଥିଲା ଅଳ୍ପ ଥିଲା, ତେଲ ଆଣିଲି ଚିପ୍ସ କରିବା ପାଇଁ, ପୋଟଳ ଆଳୁ ଚିପ୍ସ ଆଉ କଖାରୁ ଫୁଲ ଚିପ୍ସ କରିବି, ଆଉ ଜିରା ସୋରିଷ ଆମକୁ କହିଲି ସେ ଆଣି ଦେଇଦେବି କୁଆଡ଼େ ଗଲେ। ଯାଉଛି ରସୁଣ ଛଡ଼େଇ ଥୋଇଛି ବାଟିବି, ଯେଉଁ ଭଜା କରିବି ଆଉ କ'ଣ ଚିପ୍ସ କରିବି ଦୁଇଟା ଯାକ। ଏଠି ବସିକି ମୁଁ କ'ଣ କରୁଥିଲି ଦେଖନ୍ତୁ, ଏପଟେ ଗାଡ଼ି ବାଇକ୍ ରେସ୍ ବାଇକ୍ ଗେମ୍ ଗୋଟେ ଗେମ୍ ଖେଳୁଥିଲି ମୋବାଇଲ୍ରେ, ଛୁଆଙ୍କ ମୋବାଇଲ୍ ବାଇକ୍ ଚଲେଇ ଭଲ ଲାଗୁଛି ଗେମ୍ଟା, ଏଠି ବସିକି ଖେଳୁଥିଲି। ଆଉ ସକାଳେ ରୁଟି ବନ୍ଧାକୋବି ଗୋଟା ବେଳୁ କଷା ହେଇଛି, ରୁଟି ଅଛି ମୁଁ ଖାଇନି, ମୋତେ କାଇଁ ଭୋକ ହେଉନି ଆଜି, ଭଲ ଲାଗୁନି, ଇଚ୍ଛା ହେଉନି ଖାଇବା ପାଇଁ, ମୁଁ ଭଲସେ କିଛି ଖାଇନି, ଖାଲି ଚା ମିକ୍ସଚର୍ ବିସ୍କୁଟ୍ ଖାଇଥିଲି ସକାଳେ ଗାଧୋଇ ପାଧୋଇକି ଆସିକି। ଆଉ ଗୋଟେ କ'ଣ ଖୋଜୁଛି କହିବି, ମୋର ମାଇକ୍ଟା ଆଉ ସ୍ପିକର୍ଟା ଗୋଟେ କ'ଣ ଖରାପ ହେଇଯାଇଛି ଯେ କିଛି ଶୁଭୁନି କଥା, ମୋବାଇଲ ସଜାଡ଼ି କାହିଁକି ଯିଏକି ଡିସପ୍ଲେରେ ସେ ଅଠା ଲଗେଇଲା, ଚାରି
ଡିସପ୍ଲେରେ ଅଠା ଲଗେଇଲା, ସେ ଅଠାପଟା ଲାଗିଯାଇଛି କ'ଣ କିଛି କ'ଣ ଶୁଭୁନି। ମାଇକ୍ଟା ଲଗେଇଦେଲେ କଥା ପୁରା କ୍ଲିଅର ଶୁଭିବ ଆଉ ଆପଣମାନଙ୍କୁ ଜୋର ବି ଶୁଭିବ। ମୋ ସ୍ପିକର କ'ଣ ଖରାପ ହେଇଯାଇଛି, ମାନେ ସ୍ପିକରରେ କ'ଣ ଲାଗିଯାଇଛି, କ'ଣ ଅଠାପଟା ବଜେଇଛି, କ'ଣ କେମିତି କ'ଣ କରିଦେଇଛି ସେ ସଜାଡ଼ିଲା ବେଳେ ଫୋନରେ ଯିଏ କଲ୍ କରୁଛି ତା ସାଙ୍ଗେ କଥା ହେଲା ବେଳକୁ କଥା ତାଙ୍କୁ କିଛି କ୍ଲିଅର ଶୁଭୁନି। ମା କ'ଣ ଯିଏ ଫୋନ ଅଛି କହୁଛନ୍ତି ତ କଥା କିଛି ଶୁଭୁନି। ଆଉ ମୁଁ ବି ଭିଡ଼ିଓ ରେକର୍ଡ଼ କରୁଛି, ଦେଖିଲି ରେକର୍ଡ଼ିଂ କରିସାରିଲା ପରେ ପୁଣି ଦେଖିଲା ବେଳକୁ କଥାଟା ଟିକେ ସ୍ଲୋ ଶୁଭୁଛି, ସେଥିପାଇଁ କା ମାଇକ୍ଟା ଲଗେଇଦେଲି। ମାଇକ୍ରେ ଠିକ୍ କଥା ଶୁଭିବ ଆଉ ଯେତେ ଆସ୍ତେ କହିଲେ ବି ଟିକେ ଆପଣମାନଙ୍କୁ ପୁରା କ୍ଲିଅର ଶୁଭିବ। ଆଉ ମୋ ଡିସପ୍ଲେଟା ଗୋଟେ କେମିତି ଗାର ଗାର ଦେଖାହେଉଛି। ଚାଲନ୍ତୁ ଗେମ୍ ଖେଳୁଥିଲି ବସିକି, ଆଜି ଇୟରିଂଟା ଲଗେଇଛି, ଆପଣମାନେ ଦେଖିନାହାନ୍ତି ବୋଲି ମୁଁ ସେ ନେକଲେସ୍ଟା ମଗେଇଥିଲି। ମୁଁ ତ ମୋବାଇଲ ଖରାପ ହେଇଗଲା ଦେଖିନାହାନ୍ତି, ଶାଢ଼ୀ ଆଉ ନେକଲେସ୍ କିଛିଟା ମଗେଇଥିଲି। ଶାଢ଼ୀ ମଗେଇଥିଲି କେବେ ପୂର୍ବ ଆଷ୍ଟମୀ ପାଇଁ, ପ୍ରଥମ ଆଷ୍ଟମୀ ପାଇଁ ସେଇଟା ଆସିଯାଇଥିଲା। ପୂର୍ବ ଆଷ୍ଟମୀ ଗୋଟେ ଦିନ ନା ଦୁଇ ଦିନ ଥିଲା, ମୁଁ ଶାଢ଼ୀଟା ଆସିଲା ପିନ୍ଧିଥିଲି ପ୍ରଥମ ଆଷ୍ଟମୀରେ। ଆଉ ନେକଲେସ୍ ବି ଗୋଟେ ମଗେଇଥିଲି ଆସିଯାଇଛି, ତାର ଇୟରିଂଟା ଲଗେଇଯାଇଛି, ସେ ନେକଲେସ୍ ଜମା ପିନ୍ଧିନି। ଆଉ ଜଣେ କହିଥିଲେ ମୋତେ ଶାଢ଼ୀ ଦିଦି ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ, ଦେଖିବି କେତେବେଳେ ଟାଇମ୍ ମିଳିଲେ, ଫାଙ୍କା ଟାଇମ୍ ହେଲେ ଆପଣମାନଙ୍କୁ ଶାଢ଼ୀ ସେୟାର କରିବି, କ'ଣ କେଉଁ କେଉଁ ଶାଢ଼ୀ କେମିତି କ'ଣ ଅଛି ଦେଖେଇବି ଆପଣମାନଙ୍କୁ। ଅଭିଜ୍ଞ କିନ୍ତୁ ରୋଷେଇବାସ ଅଛି ନା, ରୋଷେଇବାସ ଅଛି, ସେଥିପାଇଁ ଶାଢ଼ୀ କଲେକ୍ସନ୍ ଦେଖିଲା ବେଳକୁ ବହୁତ ଟାଇମ୍ ଲାଗିବ। ଶାଢ଼ୀ ତ ମୋ ଗଡ଼୍ରେଜ୍ ପୁରା ମେସି ହେଇକି ପଡ଼ିଛି, ଓଡ଼ିଆ ମଳିଆ ଯେତେବେଳେ ଯାହା ବାହାର କରୁଛି ଖୁଦି କାନ୍ଦିକି ଥୋଇ ଦେଉଛି, ଆଉ ଛୋଟ ଛୁଆଙ୍କ ଭଳିଆ ପକେଇ ଦେଉଛି ତା ଭିତରେ ସବୁ। ଚାଲନ୍ତୁ ଚାଲନ୍ତୁ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମାନେ 12:30 ହେଲାଣି ମୁଁ ଜଳଖିଆ କରୁଛି, ମାନେ ତମେ କାଇଁ ଭୋକ ହେଉନି ଭଲ ଲାଗୁନି। ଆଉ ଚୁଟିରେ ଟିକେ ଦହି କଫି ଲଗେଇ ବୋଲି 8 ଦିନ ହେଲାଣି ଆଣି ଥୋଇଛି, ଦହି କଫି କିଣିକିନି ସାମ୍ପୋ ବି ଆଣି ଥୋଇଛି, କିନ୍ତୁ ଲଗେଇବାକୁ ଇଚ୍ଛା ହେଉନି। ଚାଲନ୍ତୁ ଦେଖିବା ଆଜି ଯଦି ହେବ ଲଗେଇବି, ନହେଲେ ନାହିଁ ଏକାଥରେ ଗୁରୁବାର ସଫା କରିବି। ଆଉ ମୁଁ ଖାଇସାରେ ଆପଣମାନେ ଯଦି ଖାଇବେ ଆସନ୍ତୁ ସାଙ୍ଗ ହୋଇ ଖାଇବା। ବେସନ ଅଳ୍ପ କମ୍ପ୍ଲେଟ୍ ଟିକେ ଅଧିକ ବେସନ ନାହିଁ, ତା ଦେହରେ ଅଦା ରସୁଣ କାଟିଲେ ଅଦା ନାହିଁ, ସେଥିପାଇଁ ଖାଲି ଲଙ୍କା ଗୁଣ୍ଡ ଟିକେ
ଏହାକୁ ସିମ୍ପୁଲରେ ଛାଣିଦେବି ଗୋଳେଇକିନି। ତାହାକୁ ଚିପ୍ସଟା ଭଲ ଲାଗେ, ଏଇ ପୋଟଳ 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 ଆଉ କଖାରୁ ଫୁଲ ଛାଣି ଖାଇବାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ ଲେଖିକି ସେଭାବେ ଜଣେଇବେ। ମୁଁ ମୁହଁଟା ଦେଖାଯାଉନି, କ୍ୟାମେରାଟା ଛୋଟ ଟାଇପ୍ରେ ଚଟି ଟେକି ଦେଇଥିଲେ ହେଇଥାନ୍ତା। ଛୁଇଁ ଆଳୁ ଭଜା ମସଲା ଦେଇକି ଭାଜି ସାରିଲେଣି, ତାୱାରେ ପକାଇଛି। ଏଇ କଣ୍ଟାରେ ଟିକେ ଅଠା ଭଳିଆ ଲାଗିବେ, ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି, କେତେଟା ପୁଅ ଟାଇମ୍ ହେଇଛି, 6:30 ହେଲାଣି। ଆଉ ବହୁତ ସମୟ ପରେ କଥା ହେଉଛି, ଖରାବେଳେ ରୋଷେଇ କଲାବେଳେ ଯେତିକି ଭିଡ଼ିଓ କଥା ହେଇଥିଲି ତାପରେ ଆଉ କିଛି ସୁଟ୍ କରିନି। ଆସିକି ଟିକେ ମୋବାଇଲ୍ ଦେଖି ଶୋଇପଡ଼ିଛି, ନିଦ ହେଇଯାଇଥିଲା। ଛୁଆ ଆସିଲେ 4:30 ପାଖାପାଖି ଆସିଲେ, ଖାଇ ପିଇକି ମୋବାଇଲ୍ ଆଉ ଭିଡ଼ିଓ କରିବାକୁ ଏତେ ଇଏ ନଥିଲା। ଅବିକା ଇଭିନିଂ ଟାଇମ୍ରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ସେଥିପାଇଁକା ଏଠି ବସିଛି, ତଳେ ବସିଛି ଖାସ୍ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି। ମୁଁ ଯେଉଁ କହୁଥିଲି ମୋବାଇଲ୍ ତ ଖରାପ ଥିଲା, କିଛି ଆପଣମାନଙ୍କୁ ସେୟାର୍ କରିନି। ମେସୋରୁ ମଗେଇଥିଲି ଗୋଟେ ନେକଲେସ୍ ସେଟ୍, ସେ ନେକଲେସ୍ଟା ଆପଣମାନଙ୍କୁ ଦେଖାଉଛି। ଆଜି ଯେଉଁ ଇୟରିଂଟା ଲଗେଇଥିଲି ତା'ର ନେକଲେସ୍ଟା ଦେଖାଉଛି। ଏଇଟା ବହୁତ ପିନ୍ଧୁଛନ୍ତି ଏଇକା ସମସ୍ତେ, ଏଇକା ଅଧିକାଂଶ ଟାଇମ୍ ଚାଲିଛି ଏଇଟା। ଆଉ ସେଇଗୁଡ଼ିକ ଆଣିଥିଲି, ଆପଣମାନଙ୍କୁ ଦେଖେଇନି ଏଇ ସେଟ୍ଟା, ଆପଣମାନେ ଦେଖିଥିବେ ଏଇଟା ବହୁତ ଏଇକା ଚାଲିଛି, ଏଇକା ଟ୍ରେନ୍ରେ ପିନ୍ଧୁଛନ୍ତି। ଏଇଟା ଆଣିଥିଲି ଆଉ ତା କାନରେ ଏଠି ଥୋଇଛି, ବଡ଼ ଟିକେ ହେଭି ଅଛି, କାନ ପୁରା ଓହଳି ଯାଉଛି। ମୋର ତ କାନ ଜାଣି କଟିଯାଇଛି, ଆଉ ଆଜି ପିନ୍ଧିଦେଲି, ମୁଁ କହିଲି ରିଲ୍ସ ଗୋଟେ କରିବି, ପିନ୍ଧିଦେଲି ସେଥିପାଇଁକା। ଦେଖିଲା ବେଳକୁ ଡାଟା ସରିଗଲା ଭିଡ଼ିଓ ପୋଷ୍ଟ କରିକି, ଆଉ କିଛି କରିପାରିଲିନି ରିଲ୍ସ ହେରିକା, ସିଏ ଗଲା। ଆଉ ତାପରେ ଶାଢ଼ୀ ଆଣିଥିଲି, ଶାଢ଼ୀଟା ସେଗାର ଅଛି, ଶାଢ଼ୀଟା କେତେବେଳେ ପିନ୍ଧିଲେ ଦେଖିବେ। ଯାଇଥିଲି ଏବେ ମୋବାଇଲ୍ ସଜାରେ ଯେଉଁ ଦୁଇ ତିନି ଦିନ ତଳେ ଗୋଟେ ଆଣିଲି, ଆଇଲେସେସ୍, ଏ ଆଇଲେସେସ୍ଟା ଆଣିଲି। ସେଇଟା ମୋର ନେଇଥିଲା 30 ଟଙ୍କା, ସେଇଟା ଯେଉଁ ଆଣିଥିଲି ଛୋଟଟା ଯେଉଁଟା ୟୁଜ୍ କରୁଛି ମେକଅପ୍ରେ, ଏବେ ସେଇଟା ନେଇଥିଲା 30 ଟଙ୍କା।
ମୋତେ ମାନେ ବହୁତ ଜଣାପଡ଼େ ନର୍ମାଲ ଭଳିଆ। ଏଇଟା ରେଡ୍ ଚେରି ମିଙ୍କ ହେୟାର, ରେଡ୍ ଚେରି 60 ଲେଖା ହେଇଛି। ଆଉ ଏଇଟା ନେଲା କେତେ ଟଙ୍କା? ଏଇଟା ନେଲା 60 ଟଙ୍କା। ଏଇଟା 60 ଟଙ୍କା ନେଲା। ଲାଇଟ୍ ୱେଟ୍ ଫୁଲ୍ ଲାଇଫ୍ ଷ୍ଟାଇଲ୍ ନୁ 60 ଆଇଲେସେସ୍ ଭଲ ଅଛି। ତାକୁ ଖୋଲିକି ଦେଖିଲା ହବ, ଖୋଲିନି ଜମାକୁ, ସେମିତି ଆଣିକି ରଖିଦେଇଥିଲି। ଫିଟ୍ ଟୁ ନାଇଁ ପଦ୍ମାସ ଆଇଲେସେସ୍। ଆରେ ବହୁତ ହେଭି ଅଛି, ମାନେ ବଡ଼ ଲଙ୍ଗ୍ ଲଙ୍ଗ୍ ଅଛି ଆଉ ଭଲ ପୁରା ବ୍ଲାକ୍ ଅଛି। ଏଇଟା ଆଣିଥିଲି ଆଇଲାସେସ୍ ଗ୍ଲୁ ଗୋଟେ ଥିଲା ମୋର ଅଠା, ସେଇଟା ବହୁତ ଦିନିକାର, କେବେକାର ହେଲାଣି, ସେ ଅଠା ଭଲସେ ଲାଗୁନି, ସେଥିପାଇଁକା ଏଇଟା ଗୋଟେ ମାଗିଲି ଅଠା ଆଇଲାସେସ୍ ଗ୍ଲୁ କେଡ଼ିଟା ଦେଖନ୍ତୁ। ଏ ଯେଉଁ ଆଜ୍ଞା ଏ ସବୁ ଡୁପ୍ଲିକେଟ୍ ନେଲ୍ ଆସୁନି ତା ଦେହରେ ଏମିତି ଅଠା ଦେଉନି, ସେଇ ଲେଖା ହେଇଛି କିନ୍ତୁ ଆଇଲାସେସ୍ ଗ୍ଲୁ। ଏ ନେଲା 20 ଟଙ୍କା, ସେଇଟା ନେଲା 60 ଟଙ୍କା ଆଇଲାସେସ୍ଟା। ଏଇଟା 20 ଟଙ୍କା ଗୋଟେ ବଡ଼ ଛୋଟ ପଣ୍ଡସ୍ ବି ବିକ୍ରି ଆଣିଥିଲି, ଏଥିରେ ଗଲି ଇଏ କଲେ ଏକାଥରେ ବଡ଼ ନେଇଯା ଭଲ, ବହୁତ ଦିନ ଯିବ। ଗୋଟେ ବଡ଼ ପଣ୍ଡସ୍ ବି ବିକ୍ରି, ଏତିକି ଜିନିଷ ଏଇ 3ଟା ଜିନିଷ ଆଣିଥିଲି ମାର୍କେଟ୍ରୁ। ଆଉ ନେକଲେସ୍ଟା ଏଇଟା ଆଉ ନେକଲେସ୍ ଗୋଟେ, ଆଉ ଶାଢ଼ୀଟା ଦେଖେଇବି ପଛରେ, ଆଉ କେତେବେଳେ ଶାଢ଼ୀ କଲେକ୍ସନ୍ ଯେତେବେଳେ କରିବି ଶାଢ଼ୀ କଲେକ୍ସନ୍ ସେୟାର କରିବି ସେତେବେଳେ ଆପଣମାନେ ଦେଖିବେ। ଆଉ କିଛି ନାହିଁ, ଏତିକି ତ ଆଉ ତ ଦେଖିଥିବେ। ପୁରୁଣା ଷ୍ଟୁଡ଼େଣ୍ଟ ଯେଉଁ ନେକଲେସ୍ଟା ପିନ୍ଧିଥିଲି, ନେକଲେସ୍ ବୋଲି ସେ ଶାଢ଼ୀ ସାଙ୍ଗରେ, କିନ୍ତୁ ଯେଉଁ ଶାଢ଼ୀଟା ମୁଁ ପୁରୁଣା ଷ୍ଟୁଡ଼େଣ୍ଟ ମଗେଇଥିଲି ତା ସାଙ୍ଗରେ ଏଇଟା ପିନ୍ଧିଥିଲି, ଏଇଟା ତା ସାଙ୍ଗରେ ମ୍ୟାଚ୍ କରିକି ଆଣିଥିଲି, ଆଗିଲା ଆଣିକି ରଖିଥିଲି। ସେଟା ଆପଣ ମନେ ଦେଖେଇନି ବୋଧେ, ଏଇଟା ଆଣିଥିଲି ବହୁତ ଦିନ ଆଗରୁ, ନେଇ ଆସିଥିଲି ଆଗିଲା। ମୁଁ ସେ ଶାଢ଼ୀଟା ଯେତେବେଳେ ମଗେଇବି ସେ ଶାଢ଼ୀ ସାଙ୍ଗରେ ଏଇଟା ପିନ୍ଧିବି, ମୟୂରବୋଲାଟା ନେଇ ଆସିଥିଲି। ଏମିତିଆ ଏଇଟା ବହୁତ ଦିନ ଆଗରୁ ମୁଁ ମଗେଇକି ରଖିଦେଇଥିଲି, ମୁଁ କହିଲି ଯେତେବେଳେ ସେ ଶାଢ଼ୀଟା ଆଣିବି ସେ ଶାଢ଼ୀ ସାଙ୍ଗରେ ନେକଲେସ୍ଟା ପିନ୍ଧିବି। ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଭିଡ଼ିଓ ଆଗକୁ ନେଇ ହେବନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଉ ଗୋଟେ ଫେସ୍ କ୍ରିମ୍ ଗୋଟେ ପର୍ପଲ୍ରୁ ମଗେଇଥିଲି, ସେତେବେଳେ ମୋର ମୋବାଇଲ୍ ଖରାପ ହେଇଗଲା, ଆପଣମାନଙ୍କୁ କିଛି ସେୟାର୍ କରିନଥିଲି। ଏଇଟା ୱାଇନ୍ର ଫେସ୍ କ୍ରିମ୍, ଗୁଡ଼୍ ୱାଇଫ୍ସର ଫେସ୍ କ୍ରିମ୍, ମାନେ ଡେ କ୍ରିମ୍ଟା। ଆର କଲର୍ ଦେଖିବେ କି ସେୟାର୍ କରିଛି କି କ'ଣ ଜାଣିନି, ଏଇ ପିଙ୍କ୍ କଲର୍ ଭିତରେ ପିଙ୍କ୍ ଆ ସ୍ମେଲ୍ଟା ବହୁତ କଡ଼ାଳିଆ ଅଛି, କିନ୍ତୁ ଡେ କ୍ରିମ୍ ନାଇଟ୍ କ୍ରିମ୍ ଗୁଡ଼୍ ୱାଇଫ୍ସର ଦୁଇଟାକ। ଆଉ ପପେୟା ଫେସ୍ ୱାଶ୍ ତ ଆପଣମାନଙ୍କୁ ଦେଖେଇଥିଲି ଆଉ ସେୟାର୍ କରିଥିଲି କେମିତି କ'ଣ ପଡ଼ୁଛି, ଏ ଦୁଇଟା ବହୁତ ଭଲ ପଡ଼ୁଛି। ଫେସ୍ କ୍ରିମ୍ଟା ଆପଣମାନେ ଆଣିକି ୟୁଜ୍ କରିପାରିବେ, ୱାଇନ୍ର ଭଲ ପଡ଼ୁଛି ଏଇଟା। ଚାଲନ୍ତୁ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କଲା ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ, ତା ସେଇଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ, ଟେକ୍ କେୟାର୍, ମିସ୍ ୟୁ, ଲଭ୍ ୟୁ।